ଏଇଟା ଆପଣଙ୍କୁ ଆସିଯିବ 180,000। 500 ଭଳିଆ ଫାଇନାନ୍ସ ହେଇପାରିବ କି? ଆରାମ ସେ ହେଇଯିବ ଗାଡ଼ି। କେତେ କ'ଣ? 2.5 ଲକ୍ଷ ହେଲେ ତମକୁ ସେଇ 14,000-15,000 ଭଳିଆ ଆସିଯିବ ମାସକୁ। ରହିବାଟା 2,10,000 ଆସିଯିବ। ଡିପି ହେଇଦେଲେ କେତେ ଲାଗିବ? 50,000 ଡିପି ଦେଲେ ହେଇଯିବ। ଯୋଉ ଦିନ ଗାଡ଼ି ନେବେ ସେଇଦିନ ହିଁ ପେପର ହେଇଯିବ, ଓନରସିପ୍ ସେଇଦିନ ବାହିଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଯାଇଛୁ ମା ଉଗ୍ରତାରା ମୋଟର୍ସରେ। ପ୍ରଦୀପ ଭାଇ ଆପଣମାନଙ୍କ ପାଇଁ ବୋଲେରୋ ସାଙ୍ଗରେ ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ ପୁରା ଯଦି କହିବେ ମିକ୍ସ ସେଗମେଣ୍ଟର କଲେକ୍ସନ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। 7-ସିଟର ଅଛି, ସେଡ଼ାନ୍ ଅଛି, ଆଉ ହ୍ୟାଚ୍ବ୍ୟାକ୍ ଅଛି, କମ୍ପାଟିବଲ୍ ବି ଅଛି। ଆଉ ଆପଣମାନଙ୍କ ପାଇଁ କି ଯଦି କହିବେ ଫୁଲ୍ ସାଇଜ୍ ଯଦି କହିବେ 9-ସିଟର ବୋଲେରୋ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ଗୋଟିଏ ଭିଡ଼ିଓରେ ପାଇପାରିବେ। ପ୍ରଦୀପ ଭାଇ ଆପଣ ସବୁ ଇନଫର୍ମେସନ୍ ଦେବେ। ଆଉ ଭାଇ ପ୍ରଥମେ ଚ୍ୟାନେଲକୁ ୱେଲକମ୍ କରିବେ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସବୁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ନମସ୍କାର। ନମସ୍କାର, କେମିତି ଅଛନ୍ତି? ବହୁତ ବଢ଼ିଆ। ଆଉ ଭୋଟ ଦେଇକି ପୁରା ଖୁସି ଅଛନ୍ତି? ହଁ, ଭୋଟ ଦେଇକି ଖୁସି ଖୁସି। ଆଉ ଆଜି ତ ରେଜଲ୍ଟ ବାହାରୁଛି, ଆଉ ଆପଣମାନେ କେଉଁ ଦଳକୁ ସପୋର୍ଟ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ବି କୁହନ୍ତୁ। ଆଉ ଭାଇ ଆମର ବାଟଟା କହିଦିଅନ୍ତୁ ଟିକେ ମା ଉଗ୍ରତାରା। ବାଟଟା ଆମର ଯଦି ଆପଣ କଟକ ପଟୁ ଆସୁଛନ୍ତି ତାହେଲେ ପାହାଳ, ଆଜ୍ଞା, ନଖରା ଦେଇକି ଆସିବେ ପାହାଳ। ହଁ, ପାହାଳର ଉତ୍କଳ ଆଇକନିକ ପାଖରେ ଠିଆ ହେଇକି ଫୋନ୍ କଲେ ଆମେ ନେଇ ଆସିବୁ ଏପଟକୁ ବଙ୍ଗୁଆରୀ ଗାଁ ପାଖକୁ। ଉତ୍କଳ ଆଇନିକ ଯଦି କହିବେ ପୁରା ଅପୋଜିଟ୍, ନା ଅପୋଜିଟ୍ରେ ଆସିବାକୁ ପଡ଼ିବ, ଆଜ୍ଞା। ଆଉ ଯଦି ଭୁବନେଶ୍ୱର ଏଡ଼ା ଆସୁଛନ୍ତି ଆପଣ ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ଆସିବାକୁ ପଡ଼ିବ। ହଁ, ପାହାଳ ଜଗନ୍ନାଥ ମନ୍ଦିର ଆମର ସେଇଟା ଲ୍ୟାଣ୍ଡ, ଆଉ ସେଠୁ ଆପଣ ଆସିବାକୁ ଗଲେ ସେଠୁ ମାତ୍ର 100 ମିଟର। 100 ମିଟର ତାରି ଭିତରେ ବି ଆପଣ ଫୋନ୍ କରିବେ, ମୁଁ ଲୋକେସନ୍ ସେଣ୍ଡ କରିଦେବି, ନହେଲେ ପିଲା ଯାଇ ନେଇ ଆସିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ହେଇଛି? ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ହେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ହେଇଛି। ଡିଲର୍ସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ବି ଆପଣ ୱାର୍କିଂ ଆୱାର୍ରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ ଜି ମିନିମମ୍ ବଜେଟ୍ କେତେ ରହିବ? ମିନିମମ୍ ବଜେଟ୍ ଆଜି ରହିବ 180,000। 180,000, ବେଶୀ ଡେରି କରିବେନି, ଗାଡ଼ି ଦେଖିବେ ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ବି ଆପଣ ଜାଣିପାରିବେ। ବୋଲେରୋରୁ ଆରମ୍ଭ କରି ଆପଣମାନେ ସବୁବେଳେ ଡିମାଣ୍ଡ ରୁହେ 9-ସିଟର ବୋଲେରୋ। 3-piece ବୋଲେରୋ ଅଛି, ଫାର୍ଷ୍ଟ ଦେଖିବେ ସିଲଭର କଲର୍, ବରହମପୁର ରେଜିଷ୍ଟ୍ରେସନ କମର୍ସିଆଲ ନମ୍ବର ଅଛି। ଏଇଟା ଭାଇ କେଉଁ ଇୟର? ଏଇଟା ପ୍ରାଇଭେଟ୍କୁ କନ୍ଭର୍ସନ୍ ହେଇଯାଇଛି। ହେଇଯାଇଛି। ହଁ, କେଉଁ ଇୟର ରହିବ? ଏଇଟା 2014 ଗାଡ଼ି ରହିବ। 14? ହଁ, ଫାଷ୍ଟ ଓନର ଅଛି। ଏଇଟା 2014 ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ରନିଂ କରିଛି 80,000 ନା 85,000 ଭଳିଆ ରନିଂ ଲକେଇତେ ଚାଲିଛି ନାଇଁ? ହଁ, ତାରି ଭିତରେ ଚାଲିଛି। ଆଉ ଆମର ଟାୟାର ବି ଦେଖନ୍ତୁ ପୁରା ଭଲ କଣ୍ଡିସନରେ ବି ଅଛି। ଆଉ ରେଟ୍ ଭାଇ କେତେ? ଏଇଟା 565 ଅଛି। 565 14 ନାଇଁ, ଫାଷ୍ଟ ଓନର ଅଛି। ଫାଷ୍ଟ ଓନର ଗାଡ଼ି, ନେଗୋସିଏସନ୍ ହବ? ନେଗୋସିଏସନ୍ ହବ, ଅନ୍ଟେବୁଲ୍ ବସିଲେ କଥା ହେବା। 2-2.5 ଭଳିଆ ଡିପି ଦେଲେ ହବ? 2.5 ଭଳିଆ 3 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ? ନାଇଁ, ଏଥିରେ 2.5 ଲକ୍ଷ ଭଳିଆ ଫଣ୍ଡିଂ ହବ। 2.5 ଲକ୍ଷ ଭଳିଆ ଫଣ୍ଡିଂ, 2.5 ଲକ୍ଷ ଭଳିଆ ଫଣ୍ଡିଂ। 3 ଲକ୍ଷ ଭଳିଆ ଡିପି ଲାଗିବ ନାଇଁ? ଡିପି 3 ଲକ୍ଷ ଭଳିଆ ଲାଗିବ। 2.5-3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିକି ନେଇ ଯାଇପାରିବେ। ବୋଲେରୋ 9-ସିଟର 14 ଫାଷ୍ଟ ଓନର ଅଛି ନାଇଁ? ଫାଷ୍ଟ ଓନର ଏସି ରନିଂ ଅଛି? ସବୁ ଗାଡ଼ି ଫୁଲି ଅପଡ଼େଟ୍ ଅଛି, ଗାଡ଼ି ନେବେ ଚଲେଇବେ? ନେବେ ଚଲେଇବେ। ଆଉ ନେକ୍ସଟ ଦେଖିବେ ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ, କେଉଁଝର ପ୍ରାଇଭେଟ୍ ନମ୍ବର ଅଛି, କେଉଁଝର ନମ୍ବର ସାଙ୍ଗରେ। ଏଇଟା ହିଁ କହିବାର? ଏଇଟା 2019 ଗାଡ଼ି। 19 ଅଛି? 19 ଗାଡ଼ି ଅଛି। ଗଡ଼ିଛି ଭାଇ କେତେ? ଏଇଟା ଚାଲିଛି 63,000-64,000 ଚାଲିଛି। ଏୟାର ବ୍ରେକ୍ ନା ନନ୍ ଏୟାର ବ୍ରେକ୍? ନନ୍ ଏୟାର ବ୍ରେକ୍। ପାୱାର ଷ୍ଟିଅରିଂ ରହିବ? ଏଇଟା ପାୱାର ଷ୍ଟିଅରିଂ ରହିବ। ରେଟ୍ ହୋଇ କେତେ ଆର? ଏଇଟା ଆସିଯିବ ତୁମକୁ 8,30,000। ଫାଷ୍ଟ ଓନର ଅଛି? ଫାଷ୍ଟ ଓନର ଅଛି। ଗାଡ଼ି ସେମିତି କିଛି ଖର୍ଚ୍ଚ? ପ୍ରାଇଭେଟ୍ ନମ୍ବର, ଗାଡ଼ି କିଛି ଖର୍ଚ୍ଚ ନାହିଁ। ନେବେ ପୁରା ଚଲେଇବେ? ନେବେ ଚଲେଇବେ। ଆଉ ଯଦି କହିବେ ମନ୍ଥଲି ଇଏମ୍ଆଇ ଯଦି ବୋଲେରୋ ଗୋଟେ ନେବା, କେତେ କ'ଣ ଆସିବ? ଡିପି ଉପରେ ଡିପେଣ୍ଡ 2.5 ଲକ୍ଷ କେତେ କ'ଣ? 2.5 ଲକ୍ଷ ହେଲେ ତମକୁ ସେଇ 14,000-15,000 ଭଳିଆ ଆସିଯିବ ମାସକୁ। ମାସକୁ ଆଉ କେତେ ବର୍ଷ ପାଇଁ ହେଇପାରୁଛି? 19 ବୋଲେରୋ ଯଦି କହିବା ଭାଇ, ଇଏ 5 ବର୍ଷ ଭଳିଆ ହବ? 4 ବର୍ଷ ଭଳିଆ ହବ। 4-5 ବର୍ଷ ଭଳିଆ ହେଇପାରିବ ନାହିଁ, ଦେଖିବାକୁ ପଡ଼ିବ। ହଁ, ଦେଖିବାକୁ ପଡ଼ିବ। ଫିଜିକାଲି ଆସିକି ଦେଖନ୍ତୁ, ଗାଡ଼ି ହ୍ୱାଇଟ୍ କଲର୍ ରହିଯାଉଛି, 19 ରହିବ ଆପଣମାନଙ୍କ ପାଇଁ। ଆଉ 19-20 ତ ଆପଣଙ୍କ 9-ସିଟର ବୋଲେରୋ ଡିସ୍କଣ୍ଟିନ୍ୟୁ ହେଇଥିଲା, ତ ସେଇ ପାଖାପାଖି ଯଦି ଖୋଜୁଛନ୍ତି ଆସିକି ଦେଖିପାରିବେ ଗାଡ଼ିକି। ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ବି ହେଇଯାଇଛି। ଏ ଗାଡ଼ିଟା ଯିଏ ଆସିବ ଯଦି ପରଚେସ୍ କରିବାକୁ ଚେଷ୍ଟା କଲେ, ଆଙ୍କୁ ଗୋଟେ ଭଲ ରେଟ୍ରେ ମୁଁ ଦେବି ଏଇ ଗାଡ଼ିଟା। ରଖିଛି ରେଟ୍ ଭାଇ କେତେ? ରେଟ୍ ଗୋଟେ ଭଲ ରେଟ୍ରେ ଗାଡ଼ି ଦେବି ଆଉ, ମାନେ ଭିଡ଼ିଓରେ କହିବେନି? ନାଇଁ ନାଇଁ, ସେ ଆସିଲେ ଜାଣିପାରିବେ। ଗୋଟେ ବଢ଼ିଆ ରେଟ୍ରେ ମୋ ତରଫରୁ ଏଇଟା କହୁଛି, ଏ ଗାଡ଼ି ଯିଏ ପରଚେସ୍ କରିବ ତାକୁ ଗୋଟେ ଭଲ ରେଟ୍ରେ ଗାଡ଼ି ରହିବ। କ'ଣ କହିଲେ, ଆସ୍କିଂ ଅଛି 8-30। 8-30 ଭଲ ରେଟ୍ କରିକି ନେବେ, ବଢ଼ିଆ ରେଟ୍ରେ ସେ ଇମାଜିନ୍ କରିପାରିବେ ନା ଯେ ଏ ରେଟ୍ରେ ମୁଁ ଗାଡ଼ି ପାଇବି ବୋଲି। ଆଜ୍ଞା, ଆସି ଦେଖନ୍ତୁ, ଗାଡ଼ି ପୁରା ଅପଡ଼େଟ୍ ଅଛି ନାଇଁ? ଗାଡ଼ି ଫୁଲି ଅପଡ଼େଟ୍। ତା ପାଖରେ ଆଉ ଗୋଟେ ବି 9-ସିଟର ବୋଲେରୋ ପ୍ରାଇଭେଟ୍ ନମ୍ବର ଅଛି, ଆମର ବରହମପୁର ନମ୍ବର ରହିବ। ଏଇଟା ଭାଇ କହିବେ 2016 ଗାଡ଼ି, ଫାଷ୍ଟ ଓନର ରହିବ, ପ୍ରାଇଭେଟ୍ ନମ୍ବର ଗାଡ଼ି ରହିବ। ଏଇଟା ଆସିଯିବ ଆପଣଙ୍କୁ 6,90,000। 6,90,000, 6,90,000। ଆଉ ଆପଣଙ୍କର ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି କରିକି ନେଇପାରିବେ। ବୋଲେରୋ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଗୋଟେ ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ନେଇ ହେବ ନା କମ୍ ହେଇହେବ? ଆଜ୍ଞା, ଆସିକି ଦେଖନ୍ତୁ, ବୋଲେରୋ ଅଛି, 2.5-3 ଲକ୍ଷ ଭଳିଆ ଡିପି ଲାଗିବ, ତାରି ଭିତରେ ଲାଗିବ। ଆଉ ବୋଲେରୋ ବି ଫଣ୍ଡିଂ ଟିକେ କମ୍ ହେଉଛି ନାଇଁ? ବୋଲେରୋ ଟିକେ ଫଣ୍ଡିଂ କମ୍ ହେବ, ପ୍ରାଇଭେଟ୍ ନମ୍ବର ଟିକେ ଅଧିକା ହେବ, ଫଣ୍ଡିଂ ଟିକେ କମ୍ ହେଉଛି, କାରଣ ବୋଲେରୋଟା ବନ୍ଦ ହେଇଗଲାଣି ନା।
ସେଥିଲାଗି ଫଣ୍ଡିଂ କମ୍ ହେଇଯାଉଛି, ଫାଇନାନ୍ସିଆଲ ଏତେ ଆସୁନି ଗାଡ଼ିର ନାଇଁ ଗାଡ଼ି ନା। ଆଉ ଯଦି ଭାଇ କହିବା ଗାଡ଼ିର ପେପର କଥା, କେତେଦିନ ପେପର ହେଇଯାଉଛି? ପେପର ଯଦି କ୍ୟାସ୍ରେ ନେଉଛନ୍ତି ସେଇଦିନ ହେଇଯିବ ପେପର, ସେମିତି ଯେଉଁଦିନ ଗାଡ଼ି ନେବେ ସେଇଦିନ ହିଁ ପେପର ହେଇଯିବ, ଓନରସିପ୍ ସେଇଦିନ ହେଇଯିବ। ଆଉ ଆମର ଯଦି ଫାଇନାନ୍ସିଆଲ ନେବା, ଫାଇନାନ୍ସିଆଲ ନେବା ଟିକେ ଆମକୁ 15 ଦିନ ବେଳେ ୱେଟ୍ କରିବାକୁ ପଡ଼ିବ, ଫାଇନାନ୍ସ କରିବା ତାର ପୁଣି 30 ପ୍ରୋସେସିଂ ଯାହା ଚାଲିବ। ଆଉ ଜିପ୍ କମ୍ପାସ୍ ଅଛି ଆପଣମାନଙ୍କ ପାଇଁ, ଗୋଟେ କମ୍ପାକ୍ଟ ଏସୟୁଭି ଯଦି ଗୋଟେ ଷ୍ଟ୍ରଙ୍ଗ ଗାଡ଼ି ଚାହୁଁଛନ୍ତି ଆଉ ଟିକେ ଫିଚର ବାଲା ଗାଡ଼ି ଚାହୁଁଛନ୍ତି ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍ରେ 0111 ବି ଗୋଟେ VIP ନମ୍ବର ରହିବ, କଟକ ରେଜିଷ୍ଟ୍ରେସନ୍ ଅଛି। ଏଇଟା ଭାଇ କ'ଣ ଲିମିଟେଡ଼ ଏଡ଼ିସନ୍ ରହିବ ନା କ'ଣ? ହଁ, ଏଇଟା ଲିମିଟେଡ଼ ଏଡ଼ିସନ୍। କ'ଣ ଆମର କେଉଁ ଇୟର ଅଛି ଏଇଟା? 2018 ଗାଡ଼ି ରହିବ, 18 ଫାଷ୍ଟ ଓନର୍ ଗାଡ଼ି ଅଛି, 2018 ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। ଷ୍ଟେପ୍ନି ବି ୟୁଜ୍ ହେଇନି ଗାଡ଼ିର, ଷ୍ଟେପ୍ନି ବି ୟୁଜ୍ ହେଇନି। ଗଡ଼ିଛି କେତେ ଗାଡ଼ି ଚାଲିଛି? 44,000-45,000 ଭଳିଆ ଗାଡ଼ି ଚାଲିଛି। ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଆପଣମାନଙ୍କ ପାଇଁ, କମ୍ପାନୀ ସବୁ କମ୍ପାନୀର ଅଛି। 0111 ନମ୍ବର। ଆଉ ଗୋଟେ ଦେଖନ୍ତୁ, ଯଦି ଗୋଟେ ରାସ୍ତାରେ ଆପଣ ଯଦି ଗୋଟେ ମାନେ ଗୋଟେ ହଟକେ କମ୍ପାନୀ ଏସ୍ୟୁଭି ଗୋଟେ ଉଞ୍ଚା ଗାଡ଼ି ଦରକାର, ଷ୍ଟ୍ରଙ୍ଗ ଗାଡ଼ି, ଆପଣ ଯେଉଁଠି ଚାହିଁବେ ସେଠି ନେଇକି ଯାଇପାରିବେ। ଆସିକି ଦେଖନ୍ତୁ, 4x2 ଅଛି ନାଇଁ, 4x2 ଅଛି, ଆସିକି ଦେଖନ୍ତୁ ଗାଡ଼ିକି, ଲିମିଟେଡ଼ ଏଡ଼ିସନ୍ ରହିବ। ଆଉ ରେଟ୍ ଭାଇ କେତେ? ଏଇଟା 1,00,000 ରେଟ୍ ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବ। 1,00,000 ଅଛି, ନେଗୋସିଏସନ୍ ଅଛି, ପ୍ରି ଫାଇନାନ୍ସ ବି ହେଇଯିବ ନା। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ରେ ଅଛି, ଅଲ୍ଟୋ 800, ଯେଉଁ ଭାଇମାନେ ଓଲା ଉପରେ ଚାହୁଁଛନ୍ତି ଲଗେଇବା ପାଇଁ, କିମ୍ବା ଗୋଟେ ପର୍ସନାଲ ୟୁଜ୍ ପାଇଁ ଛୋଟ ଗାଡ଼ି ଖୋଜୁଛନ୍ତି ଫ୍ୟାମିଲି ପାଇଁ, ବେଷ୍ଟ ରହିବ। ଏଲେକ୍ସଆଇ ନା ଭିଏକ୍ସଆଇ ବି? ଏଇଟା ଭିଏକ୍ସଆଇ ରହିବ। ଭିଏକ୍ସଆଇ କେଉଁ ଇୟର? 2018 ଗାଡ଼ି, 18 ଅଛି ନାଇଁ, ଫାଷ୍ଟ ଓନର୍, ଏଇଟା ଫାଷ୍ଟ ଓନର୍ ରହିବ। ରେଟ୍ ଭାଇ କେତେ? ରେଟ୍ ଏଇଟା ଅଛି 2,75,000। 2,75,000 କେଉଁ ଇୟର ଥିଲା ଏଇଟା? 2018 ଫାଷ୍ଟ ଓନର୍ ଗାଡ଼ି ରହିବ, ପଟିଆ ରେଜିଷ୍ଟ୍ରେସନ୍ ରହିବ। ଭିଏକ୍ସଆଇ ଫାଷ୍ଟ ଓନର୍ ଅଛି। ଗଡ଼ିଛି ଭାଇ କେତେ? ଗଡ଼ିଛି ଏଇଟା 48,000-50,000 ଭଳିଆ ଏମିତି ଗଡ଼ିଛି। ସସ୍ପେନ୍ସନ୍ ଭେରିଆ ସବୁ ଭଲ ଅଛି, ସବୁ ବଢ଼ିଆ ଅଛି। ଗାଡ଼ି ଟ୍ରାଏଲ୍ ନେବେ, ଟ୍ରାଏଲ୍ ନେଇକି ଫାଇନାଲ୍ କରନ୍ତୁ। ଅଛି ଆପଣମାନଙ୍କ ପାଇଁ ଅଲ୍ଟୋ 800, DPI ଦେଲେ କେତେ ଲାଗିବ? 50,000 ଡିପି ଦେଲେ ହେଇଯିବ, ହେଇଯିବ। ତା ପାଖରେ ଗୋଟେ 7-seater ଗାଡ଼ି ଯେଉଁ ଭାଇମାନଙ୍କର ଦରକାର, ଏଟିକା ଖୋଜୁଛନ୍ତି, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ ଅଛି ଆପଣମାନଙ୍କ ପାଇଁ, ପ୍ରାଇଭେଟ୍ ନମ୍ବର୍ରେ ଏଟିକା। ଏଇଟା ଭାଇ କ'ଣ ଭିଏକ୍ସଆଇ ନା କ'ଣ? ଏଇଟା ଭିଏକ୍ସଆଇ ରହିବ, ଏଇଟା ହାଇବ୍ରିଡ଼ ମଡ଼େଲ୍ ରହିବ। ହଁ, ଗାଡ଼ି 31,000 ଜେନ୍ୟୁନ୍ ରନିଂ କରିଛି, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ଷ୍ଟେପ୍ନି ବି ଆର ୟୁଜ୍ ହେଇନି। କେଉଁ ଇୟର ରହିବ ଭାଇ ଏଇଟା? 2022-23 ରହିବ। ରେଟ୍? ରେଟ୍ ଆସିବ 1,20,000। 1,20,000, 1,20,000 ଫାଇନାନ୍ସ କରି ନେଇପାରିବେ, 5 ପାଇଁ ହେଇଯିବ, ଖୁସି ନା, ଆରାମସେ ଏଥିରେ ହବ। 5 ବେଳେ ଫାଇନାନ୍ସ ହେଇଯିବ, ପାଖାପାଖି ଇୟର ବି ଅଛି। ରନିଂ ଭାଇ କେତେ ହେଇଥିଲା? ରନିଂ 31,000 ଚାଲିଛି। 31,000 ଚାଲିଛି। କମ୍ପାନୀ ୱାରେଣ୍ଟି ତ ଭାଇ ଥିବ ଗାଡ଼ିରେ? ହଁ, କମ୍ପାନୀ ୱାରେଣ୍ଟି ଅଛି। ପେଟ୍ରୋଲ ଅଛି ନାଇଁ? ପେଟ୍ରୋଲ ଅଛି। ପେଟ୍ରୋଲ ସ୍ମାର୍ଟ ହାଇବ୍ରିଡ଼ ରହିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। 22 ଆପଣ ନେଇକି ବି କମର୍ସିଆଲ ୟୁଜ୍ କରିପାରିବେ ଗାଡ଼ି। ତା ପାଖରେ ଏକ୍ସେଣ୍ଟ ଅଛି ଆପଣମାନଙ୍କ ପାଇଁ, ଗୋଟେ ହ୍ୱାଇଟ୍ କଲର୍ ବରହମପୁର ନମ୍ବର ରହିବ, 007-1। ଏଇଟା ଭାଇ କେଉଁ ଇୟର? ଏଇଟା ଆସିଯିବ 2019 ଗାଡ଼ି ଆପଣଙ୍କୁ। 19? ହଁ, 2019 ଏଇଟା ବରହମପୁର ରେଜିଷ୍ଟ୍ରେସନ୍ ରହିବ। ହଁ, ରେଟ୍ଟା? ରେଟ୍ 5,00,000 ଅଛି, ଫାଷ୍ଟ ଓନର୍ ଅଛି, ଫାଷ୍ଟ ଓନର୍ ଗାଡ଼ି। ଡିଜେଲ? ଡିଜେଲ ଗାଡ଼ି। ସ୍ପୋର୍ଟସ ଡିଜେଲର ଇଏ ରହିବ? ସ୍ପୋର୍ଟସଟା ରହିବ? ନାଇଁ ନାଇଁ, ସ୍ପୋର୍ଟସ ରହିବ, ସ୍ପୋର୍ଟସ ମଡ଼େଲ ରହିବ ଆପଣଙ୍କର। 007-1 ଚଏସ୍ ନମ୍ବର ଗୋଟେ ରହିଯାଇଛି, ଫାଷ୍ଟ ଓନର୍ ଭାଇ ନୁହଁ, ଫାଷ୍ଟ ଓନର୍ ଗାଡ଼ି। ମାଇଲେଜ୍ ଭାଇ ଡିଜେଲ କେତେ? ମାଇଲେଜ୍ ଇଏ ରଖିବ 23-24 ଭଳିଆ ମାଇଲେଜ୍। ଡିଜେଲ ଗାଡ଼ି ସେମିତି କିଛି ଟ୍ରବୁଲ? କିଛି ଟ୍ରବୁଲ ନାହିଁ, ନେବେ ଚଲେଇବେ, ନେବେ ଚଲେଇବେ ଆରାମସେ। ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ନେଇଯିବେ, ଗ୍ୟାରେଜ୍ ମିସ୍ତ୍ରୀ ବି ସାଙ୍ଗରେ ନେଇ ଆସିବା ବଢ଼ିଆ କଥା, ଦେଖିକି ଗାଡ଼ି ନେବେ। 4 ଟାୟାର ବ୍ରାଣ୍ଡ ନ୍ୟୁ ଅଛି ଆର। ଆଜ୍ଞା, ବେଷ୍ଟ ହେବ ଯଦି ଆପଣ ଡୁଆଲ୍ ପ୍ରପୋଜାଲ୍ ୟୁଜ୍ କରୁଛନ୍ତି। ତା ପାଖରେ ଗୋଟେ 7-liter ରହିଯାଉଛି, ସେଲ୍ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କେଉଁ ଇୟର? 2013 ଲାଷ୍ଟର ଗାଡ଼ି ରହିବ, 14 ଗାଡ଼ି ରହିବ ଏଇଟା, 13 ଲାଷ୍ଟର ଗାଡ଼ି ରହିବ। ହଁ, ଏଇଟା ଆପଣଙ୍କୁ ଆସିଯିବ 180,000। 180,000 କଟିବ ନା ଫିକ୍ସ? ହଁ, ଆସିଲେ ବସିଲେ କଥା ହେବା। ଫାଇନାନ୍ସ ହେବ? ଫାଇନାନ୍ସ ହେବନି। 180,000 ଅଛି, 7-liter ସେଲ୍, ଡିଜେଲ ହେଇନୁ, ଫାଷ୍ଟ ଓନର୍, ଫାଷ୍ଟ ଓନର୍, ଫାଷ୍ଟ ଓନର୍ ଅଛି। 14 ଏ 14 ହଁ 14 14 ଅଛି, ଭୁବନେଶ୍ୱର ନମ୍ବର ଅଛି, ଫାଇନାନ୍ସ ହେବନି, କ୍ୟାସ୍ରେ ପର୍ଚେସ୍ କରିକି ନେଇପାରିବେ। ଭଲ ଭାଇ, ଏସି ଫେସି ସବୁ ରେଡ଼ି ଅଛି, ସବୁ ଗାଡ଼ି ଫୁଲି ଅପଡେଟ୍ ଅଛି। ପାର୍ଟସ୍ ଏରିଆରେ ମିଳିବାରେ କିଛି ଆରାମସେ ପାର୍ଟସ୍ ମିଳୁଛି, କଟକ ରୋଡ଼ରେ ଆରାମସେ ପାର୍ଟସ୍ ମିଳୁଛି, କି ଗଲା ପାର୍ଟସ୍ ମିଳୁଛି, ଆର ସବୁବେଳେ ପାର୍ଟସ୍ ଆଭେଲେବୁଲ, କେବଳ ଗାଡ଼ି ବନ୍ଦ ହେଇଯାଇଛି ବୋଲି ଲୋକମାନେ ଡରି ଯାଉଛନ୍ତି, ଏଇ ହେଉଛି କଥା। ଆଉ ଭାଇ, ଏଇଟା ଫିକ୍ସ ଯଦି କରିବେ କେତେ ହେଇପାରିବ? ହଉ, ଗୋଟେ ଆଜି ଫିକ୍ସ ତମ ଥ୍ରୁରେ ଆସିଲେ ଏଇଟା ମୁଁ 165,000 ଦେଇଦେବି। 165,000 ଫାଇନାଲ୍। ଓନରସିପ୍ ତା ଦେହରେ ହବ ନା ଏକ୍ସଟ୍ରା ରହିବ? ଓନରସିପ୍ଟା ଏକ୍ସଟ୍ରା ରହିବ, ଏକ୍ସଟ୍ରା ରହିବ। ଇନ୍ସୁରାନ୍ସଟା ତା ଦେହରେ? ଇନ୍ସୁରାନ୍ସ ଯାହା ଅଛି ସେଇଟା ମୋର। ତା ପାଖରେ ଆଉ ଗୋଟେ ଯଦି ଗୋଟେ 5-star ରେଟିଂ ଗାଡ଼ି ଦରକାର ଅଛି, ଟାଟା ନେକ୍ସନ୍ କମ୍ପାକ୍ଟ ଏସୟୁଭିରେ ରହିବ, ପଟିଆ ରେଜିଷ୍ଟ୍ରେସନ୍ ଅଛି, 1299 ନମ୍ବର। ଏଇଟା ଭାଇ କେଉଁ ଇୟର? ଏଇଟା ରହିବ 2019 ଗାଡ଼ି ରହିବ। ହଁ, ଏଇଟା ଅଟୋ ଗିଅର ଅଛି, ଅଟୋମେଟିକ ରହିବ। ହଁ, ଅଟୋମେଟିକ ରହିବ ଏଇଟା, ଡିଜେଲ ଅଟୋମେଟିକ? ଡିଜେଲ, ଡିଜେଲ ଅଟୋମେଟିକ ରହିବ, ଟପ୍ ମଡ଼େଲ, କେବଳ ସନ୍ରୁଫ୍ ନାହିଁ। ଏକ୍ସଜେଡ଼ ରହିବ ଆପଣମାନଙ୍କ ପାଇଁ, ଆମର ଟପ୍ ମଡ଼େଲ ଅଛି, ଅଟୋ ଟ୍ରାନ୍ସମିସନ୍ ରହିବ, ଡିଜେଲ ରହିବ। ଡିଜେଲ ରେଟ୍ ଭାଇ କେତେ? ଏଇଟା ତମକୁ ଆସିଯିବ 7,20,000। 7,20,000 ଡୁଆଲ୍ ଟୋନ୍ର ଅଛି ଗାଡ଼ି, ଆସିକି ଦେଖନ୍ତୁ, ଅନ୍ ଟେବୁଲ୍ ବସିଲେ ବି ଫାଇନାଲ୍ କରିବା କଥା। ଡିଜେଲ ଅଟୋମେଟିକରେ ବି ମାଇଲେଜ୍ କେତେ? ଇଏ ମାଇଲେଜ୍ ଆସିଯାଉଥିବ ସେଇ 19, 18, 18, 19 ଆସିଯାଉ। 18 ଅଛି ଗାଡ଼ିଟା ନାଇଁ?
नेक्स्ट भिडियो आप पकई थे बोलते 7-8 खंड बोलेरो बोलेरो भी से बोलेरो जाएगी आउ 3 खंड बोलेरो ये रिसेंट आसी एबे आ गया आउ अच्छी बोलेरो आउ बोलेरो अच्छी आसीयार आउ 4-5 खंड बोलेरो आसीयार अच्छी डीजेआर आसीयार अच्छी इटिके आउरी 4-5 खंड इटिके आसीयार अच्छी ए इलेक्शन सकासे हमर केई आउ जाई पन्नु से जहा 10 तारीख 11 तारीख पर सब गाड़ी स्टॉक को पळे आसीबो उत्कल आइकनिंग रही फोन करूँ जी जानी न पारे आगे भुवनेश्वर आड़ी आसान जगन्नाथ मंदिर पहाड़ जगन्नाथ मंदिर से फोन करूँ लोकेशन सेंड करदेव से 100 मीटर उत्कल आइकनिंग पाखु भी 100 मीटर आउ आप देखो जी आप ओवरब्रिज जाने ओवरब्रिज सैड रही है सर्विस रोड आपको पड़ज माँ अग्रतर मोटर्स उत्कल आयोनिक पूरा अपोजिट रही है आपको ये आपर बडी हब भी अच्छे आसिकी सैड में रही जाए माँ अग्रतर मोटर्स भिजिट करेंगे वाकिंग आवर वीडियो प्राइस आपको कमी लगे निश्चित कमेंट जनाते से पर्यटन माँ अग्रतर मोटर्स मोटर्स प्रदीप भाई मुरलू नमस्कार।